ଫାଇନାଲି ଆଦ୍ୟାଙ୍କୁ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କରି ଅଂଶ ଆଦ୍ୟାଙ୍କୁ ତାଙ୍କ ଘରକୁ ନେଇ ଆସିଛନ୍ତି। ଅଂଶଙ୍କ ଘରେ ଅଂଶଙ୍କ ବାପା ମା' କ'ଣ ଗୋଟେ ବିଷୟରେ କଥା ହେଉଥିବେ। ଆଉ ତାପରେ ତାଙ୍କ ଘରର କଲିଂ ବେଲ୍ ବାଜିବ। ତାପରେ ଝିଲମିଲ ଡୋର୍ ଖୋଲିବାକୁ ଯିବେ। ଆଉ ଡୋର୍ ଖୋଲି ଦେଖିବେ ଯେ ଅଂଶ ଆଦ୍ୟା ଅନ୍ୟନ୍ୟା ଛିଡ଼ା ହୋଇଥିବେ। ଆଉ ଝିଲମିଲ ତାଙ୍କୁ ଦେଖି ବହୁତ ଖୁସି ହେଇଯିବେ। ତାପରେ ଝିଲମିଲ ବଡ଼ ପାଟିରେ କହିବ, ବଡ଼ ମା, ବଡ଼ ବାପା, ଆସ ଦେଖିବ, ଭାଇଙ୍କ ସହିତ ଆଦ୍ୟା ବାପା ବି ଆସିଛନ୍ତି। ତାପରେ ମଲ୍ଲିକା ଏକଥା ଶୁଣି ଜୋରରେ ରାଗିଯିବ। ଆଉ ମନେ ମନେ କହିବ, ଆଦ୍ୟା ଏଠାକୁ କେମିତି ଆସିଲା। ତାପରେ ଆଦ୍ୟା ଅଂଶ ଘରକୁ ଆସିବେ। ଆଉ ତାଙ୍କୁ ଦେଖି ମେଘା ବହୁତ ଖୁସି ହେଇଯିବେ। ତାପରେ ମେଘା ଝିଲମିଲକୁ କହିବେ, ଯା ମା, ଜଲ୍ଦି ଯାଇକି ଆଳତି ଥାଳି ନେଇକି ଆସେ, ମୋ ବୋହୂ ଆଜି ଘରକୁ ଆସିଛି। ତାପରେ ଝିଲମିଲ ଆଳତି ନେବାକୁ ଯିବ। ଆଉ ତାପରେ ମେଘା ଆଳତି କରି ସମସ୍ତଙ୍କ ମଥାରେ ଚନ୍ଦନ ଲଗାଇ ଦେବେ। ଆଉ ତାପରେ ମେଘା ଆଦ୍ୟାକୁ କହିବେ, ଆଦ୍ୟା, ତୋତେ ଅପମାନ ଦେବା ଆଉ ଏ ଘରୁ ବାହାର କରିଦେବା ଏସବୁ ମୋର ବହୁତ ବଡ଼ ଭୁଲ ଥିଲା। ଆଉ ଏଇଟା ମୋର ଏମିତି ଭୁଲ ଯେ ଯାହାର ବୋଝକୁ ମୋତେ ସାରା ଜୀବନ ମୁଣ୍ଡେଇବାକୁ ପଡ଼ିବ। ମୁଁ ତ ସଙ୍ଗେ ସଙ୍ଗେ ଏ ଛୁଆମାନଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ କରିଛି। ଏମାନଙ୍କ ପାଖରୁ ମୁଁ ଏମାନଙ୍କ ପିଲାଦିନ ଛଡ଼େଇ ନେଇଛି। ଆଉ ତାପରେ ମେଘା ଆଦ୍ୟାଙ୍କୁ ହାତ ଯୋଡ଼ି କହିବେ, ଯଦି ସମ୍ଭବ ତୁ ଏସବୁ ଭୁଲି ମୋତେ ମା ବୋଲି କ୍ଷମା କରିଦେବୁ।